ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ପୁରା ଯତ୍ନର ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ କହିବା କିଛି ବି ଦରକାର ନାହିଁ, ଆପଣମାନେ ଆପେ ଆପେ ଜାଣିପାରୁଥିବେ। ଯେଉଁମାନେ ସିଲେଇ କରନ୍ତି, ସେମାନଙ୍କୁ ତ ଏଇ ପ୍ରୋବ୍ଲେମଟା ପ୍ରତ୍ୟେକ ଦିନ ପଡ଼ୁଥିବ, ଯେଉଁଟାକି ମୁଁ ଆଜି ସଲ୍ଭ କରିବା ପାଇଁ କିଛି ମାତ୍ରାରେ ଚେଷ୍ଟା କରିଛି। ଆଉ ସେଇଟା କେମିତି ଚେଷ୍ଟା କଲି, ସେଇଟା ଆଗକୁ ଆପଣମାନଙ୍କୁ ଜଣେଇମି। କେମିତି ମାନେ ଏବେ ତ ଦେଇ ଦେଉଛି ସବୁ ପ୍ରାୟତଃ ଭଲ ଭଲ ଦାମୀ ଜିନିଷରେ ବେକର ଡିଜାଇନ୍ ଆଉ ହାତର ଡିଜାଇନ୍। କିନ୍ତୁ ଯିଏ ପ୍ରିନ୍ସେସ୍ କଟ୍ କରିବ, ତାକୁ ସିନା ସେଇଟା ସୁବିଧା। କିନ୍ତୁ ଯିଏ ପ୍ରିନ୍ସେସ୍ କଟ୍ ନ କରି ପଛ ଆଗ ବଟମ୍ କରିବ, ତାକୁ ସେଇଟା କରିହୁଏନି। ସେଇଟା କେମିତି କରିବା, ଦେଖନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଆରାମସେ ଜାଣିପାରିବେ। କିନ୍ତୁ ସେଇ ଭିତରେ ମୁଁ ଗୋଟେ ବଢ଼ିଆ ଗପ ଆପଣମାନଙ୍କୁ କହୁଛି, ଗୋଟେ ମାଆର କେମିତି ଉନ୍ନତିର ଗପ। ଗୋଟେ ସ୍ତ୍ରୀ ସବୁ ସହିପାରେ, କିନ୍ତୁ ମା ସହିପାରିବନି। ମା ଆଖିରେ କେବଳ ଥାଏ ତା ଛୁଆକୁ କେମିତି ସେ ମଣିଷ କରିବ। ସେ କେବେ ବି ମା ତା ପିଲାର କାହା ଆଗରେ, ସମସ୍ତଙ୍କର ସିଏ ତଳକୁ ଚାଲିଯାଉ, କିନ୍ତୁ ତା ପିଲା ସବୁବେଳେ ଉଚ୍ଚରେ ଥାଉ, ସେ ଭାବେ। ଗୋଟେ ସୀତା ନାମରେ ସ୍ତ୍ରୀ ଲୋକ ଥିଲା, ଯିଏକି ତା ପରିବାରରେ ଦି ଯା ଆଉ ଦି ଦେଉର, ଦି ଶାଶୁ ଶ୍ୱଶୁରଙ୍କ ସହ ରହୁଥିଲା। ତା ଦି ଦେଢ଼ଶୁର ଯେତେବେଳେ ବାହାରେ ବଡ଼ ଚାକିରି କରୁଥିଲେ, ସେତେବେଳେ ତା ସ୍ୱାମୀ କେବଳ ଗାଁରେ ଗୋଟେ କୃଷକ ଥିଲା, ଯାହା ପାଖରେ ଏତେ ଟଙ୍କା ନଥିଲା ତା ପିଲାକୁ ଭଲ ସ୍କୁଲରେ ପଢ଼େଇବ, ଭଲ ଶିକ୍ଷା ଦେବ। ସେତେବେଳେ ସୀମା ଯେତେବେଳେ ବି କହୁଥିଲା, ମୋ ପିଲାକୁ ମୁଁ ଭଲ ସ୍କୁଲରେ ପଢ଼େଇବି, ତା କଥା କେହି ବି ଶୁଣୁନଥିଲେ, କାରଣ ସେ ଗୋଟେ କୃଷକର ସ୍ତ୍ରୀ ଥିଲା। ଯେବେ ସିଏ ଝରକା ପାଖରେ ବସିଥିଲା, ତାକୁ ଗୋଟେ ବାହାରୁ ଆବାଜ ଶୁଭିଲା ଯେ କି ଆନାଉନ୍ସ ହେଉଥିଲା ଗୋଟେ କୁକିଂ ପ୍ରତିଯୋଗିତା ପାଇଁ, ଯାହାକି ୱିନରକୁ 50 ହଜାର, 50 ଲକ୍ଷ ଟଙ୍କା, ଗୋଟେ କାର୍ ମିଳିବ। ଯାହା ତା କାନରେ ବାଜିଲା ପରେ ସେ କିଛି ନୂଆ ଆଶା, ନୂଆ ଉଦ୍ଗୀରଣ ତା ମନରେ ଜାସି ଉଠିଥିଲା।